नमस्कार अर्गस अपडेट को स्वागत मु निवेदिता बुलेटिन पूर्वरु हेडलाइंस सोनपुरे बज्रकाप्ता चोराचालान डील एसीएफ चढ़ौरे बज्रकाप्ता उद्धार दुई गिरफ जबत परे सोनपुर वन विभाग को करागला हस्तांतरण कोविड नियम उल्लंघन अभियोग आशिकारे सिलेला शॉपिंग मॉल कोलकाता फैशन बाजार उद्घाटन समारोह में जमीला भिड़ सेपटे ब्रह्मपुर में नियम उल्लंघन कर पूजार्चना चलता बेले तीनोटी मंदिर सिल कला प्रशासन पुणि बर्षिब लघुचाप प्रभाव में 19-21 जाए दक्षिण उपकूल ओडिशा प्रबल वर्षा संभाव्य परिस्थितर मुकाबला नहीं गंजाम गजपति में प्रस्तुति बैठक समुद्र भितर को जवाई मत्स्यजीवी को बारण अभियोग कले अभियोग रखुना थाना अधिकारी खैरा थाना अधिकारी नारे सांघातिक अभियोग मड़ांतक आक्रमण तीन सप्ताह पर पुलिस हाथ खाली पुलिस भूमिका उपरे उठिला प्रश्न खाइगले रोगी खाद्य संबलपुर रोगी खाद्य महा दुर्नीति चारिमास मेडिका रोगी को दि जाऊ खाद्य सीडीएमओ निरवता नहीं उठिला प्रश्न धरापड़ा मंत्री मिछ कागज कलम निर्माण होई रास्ता सुवर्णपुर गांव को नाई रास्ता जमी हिड़ ही साजिश भरोसा विपद संकु अवस्था जांच कर आईपीएल महासमर डिविलियर्स धुआंधार ब्याटिंग राजस्थान को 7 विकेट हर रॉयल चैलेंजर्स बेंगलुरु सेपटे चेन्नई को मार देला दिल्ली आसवा संपूर्ण खबर को तीर्तोल उपनिर्वाचन नहीं जमुची प्रचार गां गां बुली प्रचार करुछंती प्रार्थी और कर्मी भोट बेले गाँव में पड़ुछी नेतांक पाद लोकंकु देउछंती प्रतिश्रुति तेबे एने किभळी लयछि लोकंक मूड एने अधिक आलोचना करबा सिद्धासक जगतसिंहपुर तीर्तोल रु आम प्रतिनिधि दिव्यज्योति महांती आम सहित अछंती दिव्य तीर्तोल रे राजनैतिक माहौल किभळी रहिछि देखु निवेदन निश्चित भाव में आपड़ जो कथा कहते राजनीतिक महल तो धीरे धीरे जमुची किंतु किसी जगह सरकारी अवहेला एभली चरम स्थित पहुंची जोपाई साधारण लोक मैंने भोट बर्जन बाध्य होने सीधा सड़क ये उपनिर्वाचन आसू से भोट बर्जन करेंगे समूह डिक्लेयर करते बसुंधरा ग्राम में आम अच्छा आलोचना करवा गाँव वयोज्येष्ठ लोक आम सहित जोड़ी होती आज्ञा कहीं आप भोट बर्जन एभली निष्पत्ति ने असुविधा हूँ थर्टी वन आम पट्टा पाच थर्टी वन पर 64 सेटलमेंट है किश्तवार है खानापुर है सब है 71 आल्टरेसन क्या है रेकर्ड सब करेक्शन हो गलापर आम फाइनाल पट्टा पाया कथा पाइन पट्टा न पाइवर आम सरकारी साज जो क्षेत्र में पाइबा कथा वंचित पिला गोटे सार्टिफिकेट आने गले तहसिलदार तो दौना लोन करने गले बैंक दौनी कहीं आम रेकर्ड ठीक नहीं धान मंडी धान देला बेलू आम डॉक्यूमेंट से मोर पांच एकर जमी मु पांच एकर जमी चाष कर धान देला बेलू डॉक्यूमेंट दे पारे डॉक्यूमेंट से अण अजा ना तेणु आम जो सरकारी ये वंचित होती आम ये यहाँ को पुनरुद्धार कर दि जाऊ जो सेटलमेंटा बंद होटा को सरकार शक्ति अनुसार जहाँ कर पट्टा दिया आलोचना करवा आज्ञा ये उपनिर्वाचन नुआ नुहे पूर्व अनेक निर्वाचन होती आपत नेता जो आसते जनईबे कौन नेता किसी प्रतिश्रुति प्रतिश्रुति कौन है आज पर्यटन विभिन्न समय निर्वाचन नेता आसती आम सब नेता कही समस्ते कहते मुझे जीतिक आसे व्यवस्था करी यही कहते ना आम विभिन्न समय कलेक्टर मैंने ये रेवेन्यू ये पटा पाइबापी जिते प्रशासनिक स्तर आम सब रिक्वेस्ट कर लास्ट को न्यायालय को जाइ उच्च न्यायालय को आम एपर्त पाइनु तेणु स्थिर कलु आम भोट आम भारत नागरिक नुह आम कहीं भोट दबू तेणु स्थिर कर भोट दबुन अच्छा आप क्यों क्यों प्रक्रिया दिए एपर्त पहुँचले पूरा संपूर्ण घटना आप जानते आम जो पूर्व सब कहीगले आम स्वाधीनता पूर्व पटा पाई स्वाधीनता है बता सरकार कौन से न्याय आम पाइप जमीवादी संक्रांत में जहाँफल आम विभिन्न प्रकार असुविधा पड़ चु
ଯୋଉ ଲୋକର ଜମିର ମାଲିକଦାର ପଟା ହେଇଛି ତାର ମଧ୍ୟ 10 ଏକର ସମ୍ପତ୍ତି, ସେ ସମ୍ପତ୍ତି ତାଙ୍କ ନାହିଁ ବିକିଛନ୍ତି, କିଛି ଲୋକ କିଣିଛନ୍ତି, କିଣିବା ଲୋକ କବଳା ଦେଇକି ମଞ୍ଜିରେ ଧାନ ଦେଇପାରିବେନି, କିଣିବା ଲୋକ ଜମିର ମାଲିକ ହେଇ ମଧ୍ୟ କୌଣସି ଲୋନ୍ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି, ଯେହେତୁ ଆମର ରେକର୍ଡ଼ ସଂଶୋଧନ ହେଇନାହିଁ। ଆମର ମୁଖ୍ୟ ଦାବି 90 ବର୍ଷ ଧରି ଆମର ରେକର୍ଡ଼ଟା ସଂଶୋଧନ ହେଇନାହିଁ, ଆଜି ଦାବି କରୁଛୁ ଯଦି ଆମର ରେକର୍ଡ଼ ସଂଶୋଧନ ହେବ ଉପନିର୍ବାଚନରେ ଆମେ ଭୋଟ୍ ପ୍ରଦାନ କରିବୁ। କେଉଁଠି ଅସୁବିଧା ରହିଯାଉଛି ଯେଉଁଥିପାଇଁ ଏଇ କାର୍ଯ୍ୟଟି ହେଇପାରୁନି? ଅସୁବିଧା ତ ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ, ଆଉ କେଉଁ ଜାଗା ରହୁଛି ଆମେ ବି କେମିତି କହିବୁ, ଯେହେତୁ ଆମେ ପ୍ରଥମ ପର୍ଯ୍ୟାୟ ଯାଉଛୁ, ସେଟଲମେଣ୍ଟ ଅଫିସରଙ୍କୁ ପଚାରିଲୁ, ଆର୍ଟିଆଇରେ ମାଗିଲୁ, ସେ କହିଲେ ତୁମର ସବୁ ସରିଯାଇଛି, ଖାନାପୁରୀ କିସ୍ତି ଆଜି ସରିଯାଇଛି, ଜଷ୍ଟ ଯାଞ୍ଚ ସେକ୍ସନ୍ ପାଖରେ ବନ୍ଦ ହେଇଛି। ତାହେଲେ କ'ଣ କରିବାକୁ ପଡ଼ିବ ନା, ତୁମେ ଲ୍ୟାଣ୍ଡ କମିଶନ କତି ଯାଅ, ରେଭିନ୍ୟୁ କମିଶନ କତି ଯାଅ, ମୁଖ୍ୟମନ୍ତ୍ରୀକି ଯାଅ, ଆମେ ସମସ୍ତଙ୍କ କତି ଲିଖିତ ମନ୍ତବ୍ୟ ଦିଆହେଇଛି, ମୌଖିକ ଯାଇଛି, ଲିଖିତ ବି ଯାଇଛି, ଲିଖିତ ଡକ୍ୟୁମେଣ୍ଟ କହିବେ ଆପଣଙ୍କୁ ମୁଁ ସବୁ ଦେଖୁଛି। ତାପରେ ପର୍ଯ୍ୟାୟରେ ବାଧ୍ୟ ହୋଇକି ଆମେ ଉଚ୍ଚ ନ୍ୟାୟାଳୟ ଗଲୁ, ସେଠି ମଧ୍ୟ କୋର୍ଟରେ ଆମେ ବର୍ତ୍ତମାନ କେସ୍ ରନିଂ ଚାଲିଛି। ଏହାଫଳରେ ଯେହେତୁ ନିର୍ବାଚନ ଆସି, ଏହା ହେଉଛି ଜନସାଧାରଣ ପାଇଁ ଆମର ଗୋଟେ ସୁଯୋଗ ଅଛି, ସୁବିଧା ଅଛି, ଆମେ ଗ୍ରୀଭାଂଶ ଜଣାଉଛୁ। ଯଦି ଆମର ଏ ଦାବି ନ ପୂର୍ଣ୍ଣ ନହେଁ, ଅନେକ ଲୋକ ତ ଅନେକ ରାଜନେତା ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କୌଣସି ଫଳପ୍ରଦ ହେଇନାହିଁ, ଯେହେତୁ 90 ବର୍ଷ ଲାଗି ଆପଣ ଯାଉଛନ୍ତି, ତେଣୁ ଆମେ ଆଶା କରୁଛୁ ଏଥରକ ଆମେ ନିର୍ବାଚନ ବର୍ତ୍ତମାନ କରିବୁ। ଆପଣ 2 ଦିନ ହେଲା ଗୋଟେ ନିଷ୍ପତ୍ତି ନେଲେଣି, କୌଣସି ସରକାରୀ ଅଧିକାରୀ ଆସି ଆପଣ ଦେଖା କଲେଣି? ନା, ଦେଖା କେହି କରିନାହାନ୍ତି, କେହି ଆସିନାହାନ୍ତି। ନିବେଦିତା, ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ଅନେକ ଦିନ ଧରି ଏହି ସମସ୍ୟାକୁ ଭୋଗିଛନ୍ତି ଏବଂ ପୁରା ପାଖରୁ ନିଭେଇଛନ୍ତି, ପ୍ରକୃତରେ ଆପଣଙ୍କ ସମସ୍ୟା କେତେ ସଙ୍ଗୀନ ହୋଇଛି ବର୍ତ୍ତମାନ ଏହି ସ୍ଥିତିରେ? କିନ୍ତୁ 64 ମସିହାରେ ଆମର ଏଇଟା ବନ୍ଦୋବସ୍ତ କ୍ୟାମ୍ପ ଆସିଥିଲା କିସ୍ତୱାର ଖାନାପୁରୀ, କିନ୍ତୁ 68 କିସ୍ତୱାର ଖାନାପୁରୀ ରେଣ୍ଟ ସମସ୍ତ ଫାଇନାଲ ସରିଯାଇଛି 78 ମସିହାରୁ। ଆମର ପଟା ଆସିବାର କଥା, 82 ମସିହାରେ ପଟା ଦିଆଯାଇଥାନ୍ତା। ଏହି ସମୟରେ ହରିୟାଣା ଉତ୍ତରପ୍ରଦେଶ ଉପରେ ଡିମାଣ୍ଡ ଆସିଗଲା ଚକବନ୍ଦୀ, ତେଣୁ ଆର୍ଜନ ମୌଜା ସବୁ ପଟା ନେଖାଇ ଦିଆହେଇଗଲା। ଆମର ବଡ଼ ମୌଜା, ବଡ଼ ମୌଜା ରହିଲା ପଛକୁ, ତେଣୁ ବଡ଼ ମୌଜା ନେଖାଇ ପାଇଲା ନାହିଁ, ସିଏ ଚକବନ୍ଦୀକି ଟେକଅପ୍ କଲେ। ଯଦି ସିଏ ତା'ର 25 ବର୍ଷ ରେକର୍ଡ଼ ରଖିକି କୌଣସି ପ୍ରକାରେ ସେ ଫାଇନାଲ୍ କଲା ନାହିଁ, ସିଏ ରେକର୍ଡ଼ 25 ବର୍ଷ ବାଦ ଫେରିଲା ସେଉଠି। ଏମିତି ହେଇକିରି ଏଇ ଅସୁବିଧାରେ ଆମେ କୌଣସି ପ୍ରକାର ସାର୍ଟିଫିକେଟ୍ ପାଇପାରୁନୁ କି ଖର୍ଦି ବିକ୍ରି ପାରୁନୁ। ଆରେ ବି ଜଗତସିଂହପୁର କଲେକ୍ଟର ଅର୍ଡ଼ର ବନ୍ଦ କଲା ଯେ ରେଷ୍ଟି ଆସିପାରିବ ନାହିଁ, ସର୍ବେଷ୍ଟ ଅଫିସରେ ରେଷ୍ଟି ବି ହେଇପାରୁନାହିଁ। ଜମିବାଡ଼ି ବିକା କିଣା ନହେଲେ ଆମେ ଚଳିବୁ କେମିତି, ଇଏ ଗୋଟାଏ ସମାସନ। ଏମିତି ହେଇକିରି 2017 ଯାଇ ସେଟଲମେଣ୍ଟ ଅଫିସରକୁ ଭେଟିଲି, କ'ଣ ମାଗି ନା ଆପ୍ଲିକେସନ ଦିଅ, ଆପ୍ଲିକେସନ ଦେଲୁ ପଟା ଲେଖା ହେବା ପାଇଁ, ସେ ଆପ୍ଲିକେସନ ସିଆଡ଼େ ତାଙ୍କର ଜାପ୍ କରି ରଖିଲେ। 18, 19, 20 ପର୍ଯ୍ୟନ୍ତ ବି ମୁଣା ଦେଇଛି ଡାଇରେକ୍ଟ ସେଟଲମେଣ୍ଟର ଡାଇରେକ୍ଟର ସେଟଲମେଣ୍ଟ ଅଫିସର ସମସ୍ତଙ୍କ ପାଖକୁ କପି ଦିଆହେଇଛି, ଚିଠି ଦିଆହେଇଛି। ଲାଷ୍ଟରେ ସେଇଠୁ କହିଲେ ନାହିଁ, ଆମର ଯେତେ କପି ତୁମେ ପଠେଇଛ ଆମେ ରେଭିନ୍ୟୁ ସେକ୍ରେଟେରୀକୁ ପଠେଇ ଦେଇଛୁ, ତୁମେ ଯାଇ ରେଭିନ୍ୟୁ ସେକ୍ରେଟେରୀ ସାକ୍ଷାତ କର। ସାକ୍ଷାତ କେମିତି କରିବୁ ନା, ସରପଞ୍ଚ ସାର୍ଟିଫିକେଟ୍ ଷ୍ଟିଲ୍ ମାରିବ ଲେଖିବ, ତୁମ ବିଧାୟକ ମାରିବ, ତାପରେ ରେଭିନ୍ୟୁ ସେକ୍ରେଟେରୀ। ଇଏ ସମୟରେ ଆମେ ବିଷ୍ଣୁ ଦାସ କତି ଯିବା ଅବସ୍ଥାରେ ସେ ତାର ଅଚଳ ଅବସ୍ଥା, ସିଏ କୌଣସି ପ୍ରକାର ସେ ହେଇପାରିଲା ନାହିଁ। ସରପଞ୍ଚ ମାରିଦେଇଥିଲେ, ସରପଞ୍ଚ ମାରିଦେଇଛି, ଏ ଯାଜା ଇଏ ହେଇପାରିଲା ନାହିଁ। ମେନ୍ କଥା ହେଲା ଆମର ଯେଉଁ ପଟା ବନ୍ଦୋବସ୍ତ ସରିଯାଇଛି, ଆମ ପଟା ଲେଖିକିରି ଆମକୁ ପଟା ଇସ୍ୟୁ କରାଯାଉ, ଆମେ ଅନ୍ୟ କିଛି ଚାହୁଁନୁ। ଯେହେତୁ ଯେଉଁ ଘରବାଡ଼ି ସବୁ ବର୍ତ୍ତମାନ ହେଇଛି, ସେତେବେଳେ ବିଆଳି ଜମି ଶାରଦ ଜମି ଘରବାଡ଼ି ହେଇଯାଇଛି, ସିଏ ବନ୍ଦୋବସ୍ତରେ ଘରବାଡ଼ି ଲେଖା ହେଇଯାଇଛି। ପଟାଟା ଆସିଗଲେ ଆମେ ସମସ୍ତେ ଘରବାଡ଼ିରେ ପଟା ପାଇବୁ, ପଟା ପାଇଗଲେ ଆମର କୌଣସି ଅସୁବିଧା ନାହିଁ, ଯେଝା ଯେଝା ଜମି ପଟା ସେତାରେ। ତେଣୁ ପଟାଟା ଆସିବ ଯାଇ ଧର ଆମର ଅଣ ଅଜାନାରେ ସମ୍ପତ୍ତି ରହିଛି, ବାପା ମରିଗଲାଣି, ଅଜା ମରିଗଲାଣି, ନାତି ବି ତା ଦେହରୁ କେତେ ଗଲେଣି, ସେ ପଟା ପୁଣି ଆସିବ ପୁନରାୟ ତା ଉଆରସ କତିକି, ତେଣୁ ସମସ୍ତ ଅସୁବିଧା ଅଛି। 2017 ମୁଁ କପି ପକେଇଛି ଡାଇରେକ୍ଟର ପାଖେ, ସେକେଣ୍ଡ ଅଫିସର ପାଖେ, ସମସ୍ତ ପାଖେ କପି ସିଆର୍ ସବୁ ପଡ଼ିଛି, ତେଣୁ ତୁରନ୍ତ ଆମର ଇଏ କରି ଆମ ପଟା ନେଖିକିରି ନଦେଲେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ଦେଖନ୍ତୁ ନିବେଦନ ସମୟରେ ସମସ୍ୟା ସେତିକି ସଙ୍ଗୀନ ହେଇଛି, ଆଜ୍ଞା ଭୋଟ ବର୍ଜନ ଶେଷ ନିଷ୍ପତ୍ତି ଆପଣମାନଙ୍କର? ଆଜ୍ଞା, ଭୋଟ ବର୍ଜନ ଶେଷ ନିଷ୍ପତ୍ତି, କାରଣ ଏଠାରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କର ପୁଅ ଝିଅ ବିବାହ ବେଳେ ବି ପଇସା ଦରକାର ହେଲେ ବି ତାଙ୍କର ଗୋଟିଏ ସମ୍ବଳ ଜମି, ସେ ଜମିକି ବିକ୍ରି କରିପାରୁନାହାନ୍ତି କି ଖର୍ଚ୍ଚ କରିପାରୁନାହାନ୍ତି, ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ ଇଏ ଚ୍ୟାଲେଞ୍ଜ। ପୂର୍ବରୁ ଯେତେବେଳେ ବିଷ୍ଣୁ ଦାସ ପୂର୍ବରୁ ରାଜଶ୍ରୀ ମଲ୍ଲିକ ଥିଲେ, ଏଭଳି ଜଣେ ପରେ ଜଣେ ବିଧାୟକ ରହିଛନ୍ତି, ସମସ୍ତଙ୍କୁ ଆପଣ ଜଣେଇଥିବେ ନିଶ୍ଚିନ୍ତ, କ'ଣ ସେମାନେ କୁହନ୍ତି ସେତେବେଳେ? ଅଫିସିଆଲି କରସ୍ପଣ୍ଡେନ୍ସ ହେଇଛି, ଯେଉଁ କହିଲେ ଆମର ବଡ଼ ଭାଇ କହିଲେ ଅଫିସିଆଲି କରସ୍ପଣ୍ଡେନ୍ସ ହେଇଛି, ତାଙ୍କୁ ସାକ୍ଷାତ କରିଛନ୍ତି ଲୋକ, କହୁଛନ୍ତି ହେଇଯିବ ହେଇଯିବ, କିନ୍ତୁ ଆଜି ନିର୍ବାଚନ ପ୍ରସଙ୍ଗ ଆପଣ ଉଠେଇଥିଲେ ନେତା? ଆଜ୍ଞା, 2019 ନିର୍ବାଚନ ଆପଣ ପ୍ରସଙ୍ଗ ଉଠେଇଥିଲେ? ଉଠେଇଥିଲୁ, କ'ଣ ସେତେବେଳେ ନେତା କ'ଣ କହିଥିଲେ ଆପଣଙ୍କୁ? ନେତା କହିଦେଲେ ହେଇଯିବ, କିନ୍ତୁ ହେଇପାରିଲା ନାହିଁ, ହେଇପାରିଲା ନାହିଁ। ଆମେ ସରପଞ୍ଚ ଇଲେକ୍ସନ୍ ବି ଭାବିଥିଲୁ
ଉଭୟ କାଟ କରିବି ବୋଲି କିନ୍ତୁ କଲୁ ନାହିଁ, ସେ ତ କହିଛନ୍ତି ହେଇଯିବ ବୋଲି। ଆଉ ସରପଞ୍ଚ ଇଲେକ୍ସନରେ ଯେଉଁ ନିର୍ବାଚନ ଆମେ ବି ଭାବିଦେଲୁ ବୟକଟ୍ କରିବୁ ବୋଲି, କିନ୍ତୁ ନ ହେବାରୁ ବାଧ୍ୟ ହେଇକି କଲୁ। ନିବେଦା ନିଶ୍ଚୟରେ ସବୁଆଡୁ ନିରାଶ ହେଇଗଲେଣି, ଆଉ କିଛି ଉପାୟ ନାହିଁ ଆଙ୍କ ପାଖରେ, ଭୋଟ ବର୍ଜନ ଛଡ଼ା ଏମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଏମାନଙ୍କର ଜମିଜମା ସମସ୍ୟା ଏତେ ସଙ୍ଗୀନ ହୋଇଛି, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗାଁର ଲୋକମାନେ କହୁଛନ୍ତି, ସେମାନଙ୍କର ଜମିଜମା ସମସ୍ୟା ପୁରା ସଙ୍ଗୀନ ସ୍ଥିତିରେ ଅଛି, କିନ୍ତୁ ସରକାରୀ ଅବହେଳା ଏଠି ଚରମ ସ୍ଥିତିରେ ଆହୁରି ଅଛି। ଆଜ୍ଞା କ'ଣ କହିବେ ଶେଷ ନିଷ୍ପତ୍ତି ଭୋଟ ବର୍ଜନ? ତା ବ୍ୟତୀତ ଆମ ପାଖରେ କିଛି ଅନ୍ୟ ବାଟ କିଛି ନାହିଁ, କାହିଁକିନା ସବୁ ବାଟ ପ୍ରଥମରୁ ହିଁ ଆମେ ଦୀର୍ଘ ଦିନ ଧରିକିରି ଉଦ୍ୟମ କରି ଆସିଲେ ମଧ୍ୟ କେଉଁଥିରେ ଆମକୁ ସହାୟତା ମିଳିନାହିଁ, କେହି ଆସୁରାନ୍ସ ଦେଇନାହାନ୍ତି କି ଆମ କାର୍ଯ୍ୟ ସାମାନ୍ୟତମ କାର୍ଯ୍ୟ ମଧ୍ୟ ହେଇନି ଆମକୁ। ତେଣୁ ସେଇ ପୂର୍ବ ପଟା ମିଳୁ। ଆଜ୍ଞା କ'ଣ କହିବେ, କ'ଣ ପ୍ରକୃତରେ ଆପଣଙ୍କର କ'ଣ ସମସ୍ୟା ହେଉଛି? ପର୍ସନାଲି ଆପଣଙ୍କ କଥା ଯଦି କହିବା, କ'ଣ ସମସ୍ୟା ଆପଣଙ୍କ ହେଉଛି? ଆମେ ଆମ ପିଲାମାନଙ୍କର ଗୋଟେ ସାର୍ଟିଫିକେଟ୍ କାଢ଼ିଲା ବେଳକୁ ଆମେ ଅନେକ ପଇସା ଖର୍ଚ୍ଚ କରୁଛୁ, ଯେଉଁଗୁଡ଼ା କି ଇଲିଗାଲି ସେମାନେ ଆମକୁ ଦେଉଛନ୍ତି, କହିଲେ ଚଳେ, ବାଧ୍ୟବାଧକତାରେ ଦେଉଛନ୍ତି। ଆଉ ଆମେ ମଣ୍ଡିରେ ଧାନ ଦେଇପାରୁନୁ, ଏଇଟା ସମସ୍ତଙ୍କର ସମସ୍ୟା। ମୁଁ ଯେତେବେଳେ 2007-12 ସରପଞ୍ଚ ଥିଲି, ସେତେବେଳେ ଅନେକ ଥର ଏ ମିଟିଂରେ ପକାଇଛି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏହାକୁ ଚେଷ୍ଟା କରୁଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ମଧ୍ୟ କେସ୍ ହେଇଛି, ତାର କିଛି ଅଗ୍ରଗତି ନାହିଁ। ତେଣୁ ଆଉ ବାଧ୍ୟ ହେଇକି ଗ୍ରାମବାସୀ ଆଉ କିଛି ଉପାୟ ପାଉନାହାନ୍ତି, ଯାହାଫଳରେ ଏଇଟା ଗୋଟେ ସୁଯୋଗ ଆସିଛି, ଯାହାଫଳରେ ଆମେ ଭୋଟ ବର୍ଜନ କଲେ ଯଦି ଆମର କିଛି ଅବସ୍ଥା ସୁଧୁରିଯିବ ତାହେଲେ ଭଲ। ଭୋଟ ଦେବା ତ ମୌଳିକ ଅଧିକାର, ଆପଣ ନିଜ ମୌଳିକ ଅଧିକାର କାହିଁକି ମୌଳିକ ଅଧିକାର ରହିଲା କୋଉଠି ହବ? ଆମର କ'ଣ ଜମିଟା କ'ଣ ଆମର ମୌଳିକ ଅଧିକାର ନୁହେଁ କି? ସବୁ ତ ମୌଳିକ ଅଧିକାର, ତେଣୁ ଏ ଅଧିକାରରୁ ଆମେ ବଞ୍ଚିତ ହେଉଛୁ, ଯେଉଁଥିରେ କି ଆମର ପରପିଢ଼ି ଗୁଡ଼ାକ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆହୁରି ଏବେ ଆମେ ତ ଯାହା ଭୋଗୁଛୁ ସେମାନେ ଆହୁରି ଅସୁବିଧା ହେବେ, ମାନେ ସେମାନେ ଆଉ ଜମି ବି ଚିହ୍ନି ପାରିବେନି, କ'ଣ ଖାଲି କାଗଜରେ ଦେଖିବେ ଆମର ଏଇଟା କବଲା ହେଇଛି। ଆଉ ଜଣେ ମାଉସୀ ଅଛନ୍ତି ନିବେଦା, ଶେଷ ପ୍ରତିକ୍ରିୟା ତାଙ୍କଠୁ ନେଇଯିବା। ମାଉସୀ ଆପଣଙ୍କର କ'ଣ ଅସୁବିଧା ହେଉଛି ପର୍ସନାଲି? ମୁଁ ଆପଣଙ୍କ କଥା କେବଳ ସେ ପଟା ଅସୁବିଧା, ପଟା ନ ମିଳିଲେ ଆମେ ଭୋଟ ଦେବୁନି, ଭୋଟ ଦେବେ ନାହିଁ। ନିବେଦା ଆପଣ ଶୁଣୁଥିଲେ ଯେପର୍ଯ୍ୟନ୍ତ ଜମିଜମା ସମ୍ପର୍କିତ ଯେଉଁ ସମସ୍ୟା ରହିଛି ତାହା ଯଦି ସମାଧାନ ନ ହୁଏ ତାହେଲେ ଭୋଟ ସେମାନେ ଦେବେ ନାହିଁ, ଅର୍ଥାତ୍ ଭୋଟ ବର୍ଜନ କରୁଛନ୍ତି ସେମାନେ। ଯେଉଁ ଉପନିର୍ବାଚନ ବର୍ତ୍ତମାନ ହେବାକୁ ଯାଉଛି ବାଲେଶ୍ୱର ଏବଂ ତିର୍ତୋଲରେ, ସେମାନେ ଭୋଟ ବର୍ଜନ କରିବା ହେଉଛନ୍ତି। ବସୁନ୍ଧରା ଗ୍ରାମର ଯେଉଁ ଜନତା ରହିଛନ୍ତି ସେମାନେ ଭୋଟ ବର୍ଜନ କରିବା ହେଉଛନ୍ତି, କାରଣ ତାଙ୍କର ସମସ୍ୟା ସେତିକି ସଙ୍ଗୀନ ହୋଇଛି। ପ୍ରତ୍ୟେକ ସମୟରେ ସେ ଯେଉଁ ନେତାମାନେ ଆସିଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ ଆସିଛନ୍ତି, ସେମାନେ ଜଣାଇଛନ୍ତି, ତାପରେ ବି ତାଙ୍କ ସମସ୍ୟାରେ କୌଣସି ସୁଧାର ଆସିନି। କୌଣସି ନେତା ମନ୍ତ୍ରୀ ହୁଅନ୍ତୁ, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ, ତାଙ୍କ କଥା ଶୁଣି ନାହାନ୍ତି, ଯେଉଁପାଇଁ ଆଜି ସେମାନେ ବାଧ୍ୟ ହୋଇଛନ୍ତି ଭୋଟ ବର୍ଜନ ପାଇଁ। ନିବେଦିତା ନିହାତି ଭାବରେ ଦିବ୍ୟ, ଆପଣ ସିଧାସଳଖ ଯାହା ଚିତ୍ର ଦେଖାଉଥିଲେ ଏବଂ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ତେବେ ସେମାନଙ୍କ ଶେଷ ନିଷ୍ପତ୍ତି ଭୋଟ ବର୍ଜନ। ତେବେ ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆଜି ନବରାତ୍ରିର ଦ୍ୱିତୀୟ ଦିନ, କଟକର ବିଭିନ୍ନ ମନ୍ଦିରରେ ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା, ବିନା ଭକ୍ତରେ ଚାଲିଛି ନୀତିକାନ୍ତି, ମନ୍ଦିର ବାହାରୁ ମୁଣ୍ଡିଆ ମାରି ଯାଉଛନ୍ତି ଭକ୍ତ। ତେବେ ଏ ନେଇ ଅଧିକ ସୂଚନା ପାଇ ଆମେ ସିଧାସଳଖ ଯିବା କଟକ, ଏବଂ କଟକରେ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ତେବେ ବିଶ୍ୱଜିତ, ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ ଏବଂ କୋଭିଡ କଟକଣା ଭିତରେ କେମିତି ଚାଲିଛି ନୀତିକାନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ନବରାତ୍ରି ଦ୍ୱିତୀୟ ଦିନ, ତା ସହିତ ଷୋଡ଼ଶ ଉପଚାର ପୂଜା ସହିତ ନବଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ସିଧାସଳଖ ପ୍ରତିକ୍ରିୟା ନେଇଯିବା, ଆମ ସହିତ ପୂଜାରୀ ଅଛନ୍ତି, ଗଡ଼ଚଣ୍ଡୀ ମନ୍ଦିରରେ ଆମେ ରହିଛୁ, ମୁଁ ଆପଣଙ୍କ ଦୃଶ୍ୟ ଦେଖିବି ଗଡ଼ଚଣ୍ଡୀ ମନ୍ଦିର। କିନ୍ତୁ ପ୍ରଥମେ ଆମେ ନନାଙ୍କ ପ୍ରତିକ୍ରିୟା, ସାର୍ କ'ଣ କହିବେ ଆଜି ନବରାତ୍ରି ଦ୍ୱିତୀୟ ଦିନ କିଭଳି ପୂଜା ଆୟୋଜନ କରାଯାଇଛି, ମାଆଙ୍କର ଆଜି ବେଶ କ'ଣ ରହିଛି? ବାରବାଟୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମାଆ ଗଡ଼ଚଣ୍ଡୀଙ୍କର ନବପତ୍ରିକା ପୂଜା ଚାଲୁ ରହିଛି। ଏହି ନବପତ୍ରିକା ପୂଜାର ଆଜି ଦ୍ୱିତୀୟ ଦିବସରେ ମାଆଙ୍କୁ ମାଆଙ୍କର ରାଜରାଜେଶ୍ୱରୀ ବେଶ କରାଯାଇଛି। ପ୍ରତ୍ୟେକ ସକାଳୁ ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା, ଦ୍ୱାରପାଳ ପୂଜା ପରେ ବର୍ତ୍ତମାନ ଏବେ ମାଆଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହେବ। ଆଉ କ'ଣ କ'ଣ ନୀତିକାନ୍ତି ଏବେ ସୁଦ୍ଧା ସରିଲାଣି, ଯେହେତୁ ଆଜି ଦ୍ୱିତୀୟ ଦିନର ନବରାତ୍ରିର କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଆଉ କ'ଣ କ'ଣ ସରିଲାଣି ସବୁ ଏବେ? ସକାଳୁ ମାଆଙ୍କର ନୀତିକାନ୍ତି ଯାହା ରହିଛି, ମାଆଙ୍କୁ ସହସ୍ର ଅଭିଷେକ କରାଯାଏ, ତା'ପରେ ମାଆଙ୍କର ଅଭିଷେକ କରିସାରିଲା ପରେ ମାଆଙ୍କୁ ବିଭିନ୍ନ ପ୍ରକାର ଆଭରଣରେ ଆଭୂଷଣ କରାଯାଇଛି। ସରିଲା ପରେ ବର୍ତ୍ତମାନ ଏବେ ମାଆଙ୍କୁ ଆଭରଣ ପୂଜାରେ ମାଆଙ୍କୁ ପୂଜାରେ ସ୍ଥାପିତ କରାଯାଇକି ବିନା COVID-19 ଯୋଗୁଁ ବିନା ଭକ୍ତରେ ମାଆଙ୍କର ପୂଜା ନୀତିକାନ୍ତି ଚାଲୁ ରହିଛି ବିନା ଭକ୍ତରେ।
ତେଣୁ ଭଗବତୀ ଗଡ଼ଚଣ୍ଡୀ ଏହି ଟିଭି ପରଦାରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ଏହି କୋଭିଡ଼ ନିୟମକୁ ପାଳନ କରିକି ମାଆଙ୍କୁ ସେଇଠି ପ୍ରଣାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ନନାଙ୍କର, ଆଜି ରାଜେ ରାଜେଶ୍ୱରୀ ଭେଷ ହୋଇଛନ୍ତି ମା ଗଡ଼ଚଣ୍ଡୀ। ଏବଂ ଯଦି ଦେଖିବା ବିନା ଭକ୍ତରେ ଯେଉଁ COVID-19 ଯେଉଁ ଗାଇଡ଼ଲାଇନ୍ ରହିଛି ସେହି ଅନୁସାରେ କେବଳ ପୂଜାରୀମାନେ ରହିବେ, ଯେଉଁ ଗାଇଡ଼ଲାଇନ୍ ସାତ ଜଣ ପୂଜାରୀ ରହିବେ, ତା ସହିତ ନୀତିକାନ୍ତି କେବଳ ଯେଉଁ ନୀତିକାନ୍ତି ରହିଛି ସେଗୁଡ଼ିକ କରାଯିବ। ସେଥିପାଇଁ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଆମେ ଗଡ଼ଚଣ୍ଡୀ ରହିଛି କଟକ ଅଦିଚାଷ୍ଟ୍ରୀ ଦେବୀ କହିପାରିବା, କାରଣ ମାଆଙ୍କର ପୂଜା ଯେଉଁ କରାଯାଏ ଗୋଟେ ନୀତିକାନ୍ତି ରହିଛି, ନିଆରା ପରମ୍ପରା ରହିଛି, ସେହି ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ନିଶ୍ଚିତ ଭାବରେ ଆମେ ଗଡ଼ଚଣ୍ଡୀର ଦୃଶ୍ୟ ଦେଖାଉଛୁ ଏବଂ ଯାହା ରହିଛି ଚାରିଟା ସମୟ ରହିଛି। ମାଆ ଚଣ୍ଡୀ ମନ୍ଦିରରେ ମଧ୍ୟ ଚଣ୍ଡୀ ମନ୍ଦିରରେ ମଧ୍ୟ ମାଆଙ୍କର ବେଶ କରାଯିବ। ନିଶ୍ଚିତ ଭାବରେ କହିପାରିବା ଯେଉଁ ଗଡ଼ଚଣ୍ଡୀ ଆଜି ବେଶ ହେବେ ମାଆ ଚଣ୍ଡୀ। ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ କଥା ହେଉଛି ଯେଉଁ ନବରାତ୍ରିର ଯେଉଁ ପୂଜା ହୁଏ ପ୍ରତିବର୍ଷ ଆମେ ଦେଖୁ ଲୋକମାନଙ୍କ ଭିଡ଼ ଜମେ, କାରଣ ଏଇ ଯେଉଁ ନବରାତ୍ରିରେ ଲୋକ ଦୀପ ଜଳି ବସିଥାନ୍ତି ଏବଂ ଉପାସ ରହିଥାନ୍ତି। ଏସବୁ ଆଉ ଦେଖିବାକୁ ମିଳୁନି, ଯେହେତୁ ସରକାର ଯେଉଁ ମନ୍ଦିର ଗୁଡ଼ିକ ଲୋକଙ୍କ ପାଇଁ ମନା କରାଯାଇଛି ମନ୍ଦିର ଭିତରକୁ ଆସିବେ ନାହିଁ, ସେଥିପାଇଁ ସମସ୍ତ ଲୋକ ସେ ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ ଗାଇଡ଼ଲାଇନ୍ ସେଥିପାଇଁ ସମସ୍ତେ ମାନିଛନ୍ତି ଏବଂ କେବଳ ପୂଜାର୍ଚ୍ଚନା କରାଯାଉଛି, କେବଳ ସେ ଯେଉଁ ନୀତିକାନ୍ତି ରହିଛି ସେଗୁଡ଼ିକ କରାଯାଉଛି। ଏବଂ ନିଶ୍ଚିତ ଭାବରେ ରଣାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା ଚଳିତ ବର୍ଷ ଯେଉଁ COVID-19 ଗାଇଡ଼ଲାଇନ୍ ରହିଛି ସେହି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, କୌଣସି ଭକ୍ତଙ୍କୁ ପ୍ରବେଶ କରାଯାଉନି। ନିଶ୍ଚିତ ଭାବରେ କହିପାରିବା ଚଳିତ ବର୍ଷ ଏ ଯେଉଁ ଗାଇଡ଼ଲାଇନ୍ ଭିତରେ ପୂଜା କରାଯାଉଛି। ନିଶ୍ଚିତ ଭାବରେ ଯଦି ଆର ବର୍ଷ ଭଲ ହୋଇଯାଇଥିବ, ଏ ଯେଉଁ କରୋନା ପଳେଇଥିବ, ମହାମାରୀ ଦୂର ହୋଇଯାଇଥିବ, ନିଶ୍ଚିତ ଭାବରେ ପୁଣି ଧୁମଧାମରେ ପାଳନ କରାଯିବ। ନିବେଦିତା ଭାବରେ ବିଶ୍ୱଜିତ, କୋଭିଡ କଟକଣା ମଧ୍ୟରେ ମନ୍ଦିରରେ ବିଶେଷ ଭକ୍ତଙ୍କୁ ଦେଖିବାକୁ ମିଳୁନି, ଯେଉଁଥିପାଇଁ ଭକ୍ତମାନେ ବାହାରୁ ମାଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଶିଆଳିଘାଟି ପଞ୍ଚାୟତର ଭଞ୍ଜବାଟି ଗ୍ରାମରେ ଚାଲିଛି ବିନା ସୂଚନା ଫଳକରେ ସବତା ଗୃହର ନିର୍ମାଣ କାର୍ଯ୍ୟ। ଗୋଟିଏ ପଞ୍ଚାୟତ ନୁହେଁ, ଏଭଳି ଅନେକ ପଞ୍ଚାୟତରେ ବିନା ସୂଚନା ଫଳକରେ ଚାଲିଛି କାମ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିନା ଫଳକରେ କିଭଳି କାମ ଚାଲିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ କଲେ ଅଭିଯୋଗ ରଖୁନାହାନ୍ତି ଥାନା ଅଧିକାରୀ, ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ହାତ ବାନ୍ଧି ବସିଛି ପୋଲିସ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧିକାରୀଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଜମିବାଡ଼ି ବିବାଦକୁ ନେଇ ଖଇରା ଥାନା ଅନ୍ତର୍ଗତ ରାଇଗଡ଼ିଆ ଗ୍ରାମର ଲକ୍ଷ୍ମଣ ମଲ୍ଲିକଙ୍କୁ ପଡ଼ୋଶୀଙ୍କ ପକ୍ଷରୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏନେଇ ଅଭିଯୋଗକୁ ନେଇ 3 ସପ୍ତାହ ପରେ ବି ପୋଲିସ ହାତ ଖାଲି। ଅଭିଯୋଗ କଲେ ଅଭିଯୋଗ ରଖୁନାହାନ୍ତି ଥାନା ଅଧିକାରୀ, ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ହାତ ବାନ୍ଧି ବସିଛି ପୋଲିସ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧିକାରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ମୁତାବକ ଜମିବାଡ଼ି ବିବାଦକୁ ନେଇ ଖଇରା ଥାନା ଅନ୍ତର୍ଗତ ରାଇଗଡ଼ିଆ ଗ୍ରାମର ଲକ୍ଷ୍ମଣ ମଲ୍ଲିକଙ୍କୁ ପଡ଼ୋଶୀଙ୍କ ପକ୍ଷରୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ତେବେ ଏନେଇ ଲକ୍ଷ୍ମଣଙ୍କ ପରିବାର ପକ୍ଷରୁ 8 ଜଣ ଅଭିଯୁକ୍ତଙ୍କ ନାଁରେ ଗତ ସେପ୍ଟେମ୍ବର 23 ତାରିଖରେ ଖଇରା ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ଅଭିଯୋଗକୁ ଏଥିମଧ୍ୟରେ 3 ସପ୍ତାହ ବିତି ସାରିଥିଲେ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଭିଯୁକ୍ତମାନେ ଖୁଲମ୍ ଖୁଲା ବାହାରେ ବୁଲିବା ସହିତ ପୁଣି ଥରେ ହତ୍ୟା ଧମକ ଦେଉଥିବା ଲକ୍ଷ୍ମଣଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେ ଜାଗା ବାଡ଼ି ନେଇକି ସେମାନେ ହଉଛି ବହୁତ ଦୁର୍ଦ୍ଦାନ୍ତ ଲୋକ, ଜାଗା ବାଡ଼ି ନେଇକି ସେ କହୁଛନ୍ତି ତମେ ଏଠୁ ଉଠିଛ ଆଉ ବର୍ଷା ହେଲା ଆମ ଲାଗିଛନ୍ତି ଆମକୁ ହଠାତ୍ ହେଉଛି 22 ତାରିଖ ଦିନ ହେଉଛି ମୋତେ ଛୁରା ବୁଝାଲି ଆଣିକିରି ତାଟି କତିରେ ହେଉଛି ମୋତେ ହାଣିଦେଲେ, ମୁଁ ମୋର ପଡ଼ିଯାଇଛି। ତାପରେ ମୋତେ ହେଉଛି ନେଇକି ଖଇରାରେ ଆଡ଼ମିଟ୍ କଲେ, ତାପରେ ଭଦ୍ରକ ଟାଙ୍ଗ କଲେ, ଭଦ୍ରକରୁ ପୁଣି ହେଉଛି କଟକ, କଟକରେ ହେଉଛି ଆଲାଉ କଲେ ଆମେ ପଳେଇଆଇନୁ, ଆସିକି ଖଇରା ଥାନାରେ FIR ଦେଲୁ। FIR ଦେଲା ଭିତରେ ଜଣକୁ ଗିରଫ କରିଛନ୍ତି, ବାକି ସବୁ ଆସାମୀ ବୁଲୁଛନ୍ତି। ସେମାନେ ବାରମ୍ବାର ଧମକଉଛି ତମେ ଏଠି ଜାଗା ଛାଡ଼ି ପଳ, ନହେଲେ ତମେ ସବୁ ବଂଶକୁ ମର୍ଡ଼ର କରିଦେବ। ଥାନା ଦେଇକି ଆମକୁ 14 ଦିନ ତୁମକୁ ଆରେଷ୍ଟ କରିବୁ, ଘରୁ କଡ଼େଇ ଦେବୁ, ନେଇ ଯିବା ଆସିବାକୁ ନେଇ ହାଣିଦେବୁ, କାଟିଦେବୁ, ମାରିମୁ, ପିଟିମୁ, ସବୁବେଳେ ଧମକଉଛନ୍ତି। ସାର କେଉଁଠି ଏଇଖିନି ରହିବି, କେଉଁ ମୋ ସ୍ୱାମୀ ତ ଅଚଳ ହେଇକି ରହିଲେ ଆମେ ହେଲେ ଚଳିମି କେମିତି। ଏନେଇ ଲକ୍ଷ୍ମଣଙ୍କ ପରିବାର ପକ୍ଷରୁ SPଙ୍କ ଠାରୁ ଆରମ୍ଭ କରି ମାନବ ଅଧିକାର କମିଶନକୁ ଭେଟିଥିଲେ ମଧ୍ୟ କୌଣସି ସହାୟତା ମିଳିପାରି ନାହିଁ।
ଅନ୍ୟପଟେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ବଦଳରେ ହାତ ମିଳାଇ ଲକ୍ଷ୍ମଣଙ୍କୁ ଆରେଷ୍ଟ କରିବାକୁ ଧମକ ଦେଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଆମେ ଖଇରା ଥାନା ଏସ୍ଡିପିଓଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ସେ ଏ ବିଷୟରେ ଜାଣିନଥିବା କହିଛନ୍ତି। ସେପଟେ ଲକ୍ଷ୍ମଣଙ୍କ ପଡ଼ୋଶୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କର ଜଣେ ଗିରଫ ହୋଇଛି, ଆଉ ଜଣେ ସାତ ଜଣ ଅଛନ୍ତି, ସେମାନେ ଖୋଜୁଛନ୍ତି ମାରିବା ପାଇଁ ତାଙ୍କୁ। ଏଇଥିପାଇଁ ଆଉ ଗୋଟିଏ ପଟେ ଆକ୍ରମଣ ଘଟଣାକୁ ତିନି ସପ୍ତାହ ବିତି ସାରିଥିଲେ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଆରେଷ୍ଟ ନ କରିବାକୁ ନେଇ ପୋଲିସର ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ତେବେ ଆଗାମୀ ଦିନରେ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସଞ୍ଜୟ କୁମାର ଭାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନିଶା, ସେ ପୁଣି ସାଂଘାତିକ ନିଶା, ଏମିତି ଅନେକ ଲୋକ ଅଛନ୍ତି ପେସାରେ କିଛି ଅଲଗା ଥିବାବେଳେ ସେମାନଙ୍କର ନିଶା କିଛି ଅଲଗା ଥାଏ। କିନ୍ତୁ ଏମିତି ଜଣେ ଲୋକ ଯିଏକି କେଳା ନୁହନ୍ତି, ଜଣେ ଅଟୋ ଚାଳକ, କିନ୍ତୁ ବିଷଧର ସର୍ପକୁ କାବୁ କରିବାରେ ସେ ଏକଦମ ମାହିର। ସେ ହେଉଛନ୍ତି ରାୟଗଡ଼ା ସହରର ରାଣୀକୁଡ଼ା ଅଞ୍ଚଳରେ ରହୁଥିବା ପ୍ରଦୀପ ସେନାପତି, ଯିଏକି ସାପ ଧରିବାକୁ ଖୁବ୍ ଭଲ ପାଆନ୍ତି। ଦେଖିବା ଏହି ରିପୋର୍ଟ। ପେସାରେ ଅଟୋ ଚାଳକ, କିନ୍ତୁ ନିଶା ବିଷଧର ସାପ ଧରିବା, ସେ ଅହିରାଜ ହେଉ କି ନାଗ, ଅତି କୌଶଳରେ ସେ ସାପମାନଙ୍କୁ କାବୁ କରିଥାନ୍ତି। ଏ ହେଉଛନ୍ତି ରାୟଗଡ଼ ରାଣୀଗୁଡ଼ା ଅଞ୍ଚଳର ପ୍ରଦୀପ ସେନାପତି, ଅଟୋ ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସାପ ଧରିବାକୁ ସେ ଖୁବ୍ ଭଲ ପାଆନ୍ତି। ଆଖପାଖ ଅଞ୍ଚଳରୁ ସାପଟିଏ ଥିବା ଖବର ମିଳିଲେ ତୁରନ୍ତ ସେଠାରେ ପହଞ୍ଚିଯାଆନ୍ତି। ବିଷଧର ସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଥାନ୍ତି। ଦେଖଣାହାରି ଭୟଭୀତ ହୋଇ କୋଷେ ଦୂରରେ ଛିଡ଼ା ହୋଇଥିବା ବେଳେ ତାଙ୍କ ମନରେ କିନ୍ତୁ ଟିକିଏ ବି ଭୟ ନଥାଏ। କେବଳ ସେତିକି ନୁହେଁ, ଯଦି ସାପକୁ ଧରିବା ପରେ କୌଣସି ସ୍ଥାନରେ କ୍ଷତ ହୋଇଥିବା ଦେଖନ୍ତି, ତାକୁ ତୁରନ୍ତ ପଶୁ ଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥାନ୍ତି। ଡିସ୍କଭରି ଚ୍ୟାନେଲ ଦେଖିଦେଇକି ସେଟା ତାଙ୍କ ଦିଗଡ଼ ବେଶ ଭଳିଆ ହେଇଗଲା, ଆଉ ଏକ ଯାଦୁ ନେଇକି କିଛି ନାହିଁ, ପୁରା ଦେଖି ଦେଖି ଏନି ଟାଇମ୍ ଦେଖି ଦେଖି ତାର ଗୋଟେ ନିଶା ଭଳିଆ ହେଇଗଲା ତାଙ୍କ। ନାଇଁ ମୁଁ ତ ମନା କରିଦିଏ, ଏତେ ବିଷାକ୍ତ ଏତା କ'ଣ ପାଇଁ ଧରୁଛ କହିଲେ, ନାଇଁ ସେଟା କିଛି ନାହିଁ, ମୋର ଏଡ଼ ଅଭ୍ୟାସ ହେଇଗଲାନି କହିକିରି ଏତା କରୁ। ଏମିତି ଡର ନାଗିଲା ଏକା ତାଙ୍କେ କହିଲେ, ମୁଁ ଥାଉ ତ କ'ଣ ପାଇଁ ଏତା କରୁଛ, କିଏ ସିଏ ବି କିଆକୁ କିଏ କିଛି କଲାନି ଏକା, କ୍ଷୀର ଆଣିକି ଦେଇକିରି ପିଆଇକିରି ତାଙ୍କ ଘରେ ରଖିକିରି କେତେ ଯତ୍ନ ଦେଇଥିଲେ। ସାପ କୁକୁର ପଶୁପକ୍ଷୀ ସବୁ ବେଶୀ ପ୍ରାୟତା ଏବେ ହେଲେ ନାହିଁ, ବେଳୁସୁରୁ ପିଲାବେଳରୁ ତାଙ୍କ ବେଶୀ ଇଚ୍ଛା କୁକୁର ମନେହେଲେ, କିଏ ଗୋଟେ କୁକୁର ରଖିଏ, ଘର ଆଣି ଦୁଇଟା କୁକୁର ଆଣିକି ରଖିଛନ୍ତି, ମାଛ ଆଣିକି ରଖିଛନ୍ତି। ସାପ ଧରିବାକୁ ସେ କେଉଁଠାରୁ ତାଲିମ ନେଇନାହାନ୍ତି, ବରଂ ନିଜର ଇଚ୍ଛା ଶକ୍ତି ସହ ଡିସ୍କଭରି ଚ୍ୟାନେଲ ଦେଖି ସାପ ଧରିବା କୌଶଳ ଶିଖିଥିବା କହିଛନ୍ତି। ବିଗତ 5 ବର୍ଷ ମଧ୍ୟରେ 2000ରୁ ଉର୍ଦ୍ଧ ବିଷଧର ସାପ ଧରି ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି। ଗତବର୍ଷ 20 ଫୁଟର ଅହିରାଜ ସାପକୁ କାବୁ କରି ପ୍ରଦୀପ ଏକ ପରିବାରକୁ ବଞ୍ଚାଇ ଜିଲ୍ଲା ପ୍ରଶାସନର ବାହା ବାହା ସାଉଁଟିଥିଲେ, ଆଉ ଏଥିପାଇଁ ସେ କାହାଠୁ ବି ପାରିଶ୍ରମିକ ନିଅନ୍ତି ନାହିଁ, ବରଂ ଆତ୍ମସନ୍ତୋଷ ମିଳିଥାଏ ବୋଲି କୁହନ୍ତି ପ୍ରଦୀପ। ସାପ ଧରିବା ମୋର ହେଉଛି ଗୋଟେ ସଉକ, ବହୁତ ଖୁସି ବି ଲାଗେ ସାପ ଧରିବା ପାଇଁ, ପରେ ନିଜର ଗୋଟେ ସାହସ ଥିବାର ଅଛି, ତାପରେ ତାର ଗୋଟେ ମଣିଷର ଉତ୍ସାହ ଥିଲେ ଯାଇକି ସେ କାମ କରିପାରିବ। ତାପରେ ସାପ ଧରିବାଟା ଏତେ ସହଜ ଜିନିଷ ନୁହେଁ, ବହୁତ ରିସ୍କ ଜିନିଷ କହିବାକୁ ଗଲେ ମୋତେ, ମୁଁ ଯେଉଁ ସାପ ଧରୁଛି, ସାପର ମାନେ ମୁଁ ଯେଉଁ ନେଇ ଛାଡ଼ୁଛି ତାର ମୂଲ୍ୟ କିଛି ନାହିଁ, ମୋତେ ଯେଉଁ ଲୋକ ଦେଉଛନ୍ତି ତାର ମୂଲ୍ୟ କିଛି ନୁହେଁ, ହେଲେ କ'ଣ ମୋତେ ବହୁତ ଖୁସି ଲାଗେ। ସେ ଯାହା ଦିଅନ୍ତୁ, ଲୋକ ଯାହା ଦିଅନ୍ତୁ ପଛେ ମୁଁ ନେଇକି ତାକୁ ସାପଟିକୁ ଧରେ, ଏବଂ ରାୟଗଡ଼ାରୁ ପ୍ରାୟ 15-20 କିଲୋମିଟର ଦୂରରେ ନେଇକି ମୁଁ ସେ ସାପଟିକୁ ଛାଡ଼ି ଦେଇ ଆସେ, ତାର ସୁରକ୍ଷିତ ଜାଗାରେ ମୁଁ ନେଇ ଛାଡ଼ି ଆସେ। ଆମ ବନଖଣ ତରଫରୁ ପ୍ରଦୀପ କୁମାର ସେନାପତିଙ୍କୁ ଯେଉଁ ସାପ ରେସ୍କ୍ୟୁ ପାଇଁ, ସ୍ନେକ୍ ରେସ୍କ୍ୟୁ ପାଇଁ ଲାଇସେନ୍ସ ପ୍ରାପ୍ତ କରାଯାଇଛି, ଏବଂ ଯେଉଁଠି ସାପ ଜଙ୍ଗଲ ବାହାରେ ଆସି ବୁଲାବୁଲି କରୁଥାଏ ବିଷଧର ସର୍ପ, ତାକୁ ସେ ଆମ ଡିପାର୍ଟମେଣ୍ଟ ଲୋକଙ୍କ ସାହାଯ୍ୟରେ ଧରି ନେଇ ନିୟରେଷ୍ଟ ପାଖ ଜଙ୍ଗଲରେ ଛାଡ଼ି ଦିଅନ୍ତି। ବର୍ତ୍ତମାନ ତ କୌଣସି ବ୍ୟବସ୍ଥା ନାହିଁ, ଯେଉଁ ତେଣୁ ଯଦି ଆଗ ଭବିଷ୍ୟତରେ କୌଣସି ତାଙ୍କ ପାଇଁ ପ୍ରୟୋଜନ ଆସେ ସରକାରଙ୍କ ତରଫରୁ ପାରିଶ୍ରମିକ ଦେବା ପାଇଁ ତାକୁ ବ୍ୟବସ୍ଥା କରାଯିବ। ପ୍ରଦୀପ ଯେ କେବଳ ସାପକୁ ଭଲ ପାଆନ୍ତି ତା ନୁହେଁ, କୁକୁର ମାଛ ଭଳି ପ୍ରାଣୀକୁ ମଧ୍ୟ ସେ ବେଶ ଭଲ ପାଆନ୍ତି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19-21 ଯାଏଁ ବର୍ଷା ସମ୍ଭାବନା ରହିଛି। 19 ତାରିଖରେ ରାଜ୍ୟର 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19ରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି। ସେଭଳି 20 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଲର୍ଟ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତି ବୈଠକ ହୋଇଛି। ବର୍ଷା ସମ୍ଭାବନା ଦୃଷ୍ଟିରୁ ଜିଲ୍ଲାର ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖିବା। ନମସ୍କାର।